ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ନାୟକ ବିଶ୍ୱବିଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଆଲୋଚନା କରିସାରିଛନ୍ତି ଯେ ଗୀତା ଆମ ପାଇଁ କେତେ ପ୍ରଯୁଜ୍ୟ, ଗୀତାର ଜ୍ଞାନ ଆମ ପାଇଁ କେତେ ଗ୍ରହଣଯୋଗ୍ୟ, ଗୀତା ଶ୍ରବଣ, ଗୀତା ପଠନ, ଗୀତାକୁ ଆମ ଜୀବନରେ ଉପଯୋଗ କରିବା ଏହା ଆମ ପାଇଁ ଗ୍ରହଣଯୋଗ୍ୟ କି ନୁହେଁ, କି ଗୀତାକୁ ଖାଲି ଶୁଣିବା ନା ଗୀତାର ବାଣୀକୁ ଆମ ଜୀବନରେ ପ୍ରୟୋଗ କରିବା। ଗତକାଲି ମୁଁ ଆପଣଙ୍କୁ କହିସାରିଛି। ଆଉ ମୁଁ ଶେଷ ଆଧାରରେ ପହଞ୍ଚିଛି, ଏ ନିଷ୍ପତ୍ତିରେ ପହଞ୍ଚିଛି ସବୁଦିନ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ତା'ର ଅର୍ଥ ବୁଝିବା। ମହାଭାରତରେ ତା'ର ଅର୍ଥ କ'ଣ, ଆଉ ଶ୍ରୀକୃଷ୍ଣ କେଉଁ ଅର୍ଥରେ କହିଛନ୍ତି, ଆଉ ତା'ର ଦିଗ୍ଦର୍ଶନ କ'ଣ, ତା'ର ଦୂରଦୃଷ୍ଟି କ'ଣ, ଆଉ ଆମ ଜୀବନରେ ତାହା କିପରି ପ୍ରୟୋଗ ହୋଇପାରିବ, ଆଉ ଆମେ ଜୀବନକୁ କିପରି ଆଲୋକିତ କରିପାରିବ, ତାହା ସମ୍ବନ୍ଧରେ ଆଲୋଚନା କରିବା। ଚାଲନ୍ତୁ ଡେରି ନକରି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକଟି ଆବୃତ୍ତି କରିବା ଆଉ ତାକୁ ବିଶ୍ଳେଷଣ କରିବା, ଆଉ ଆମ ଜୀବନରେ ଏହା କିପରି ଉପଯୋଗ ହୋଇପାରିବ ତାକୁ ପାଥେୟ କରି ଆମେ କିପରି ଜୀବନର ଡଙ୍ଗାକୁ ପାର ହୋଇପାରିବା, ଜୀବନରେ ଅଧିକ ଶାନ୍ତି କିପରି ପାଇବା, ଜୀବନରେ ସଫଳ କିପରି ହୋଇପାରିବା ତାକୁ ଜାଣିବା। ମୁଁ କହୁନି କି ଆମେମାନେ ଅଜ୍ଞାନୀ, ମୁଁ ଜାଣିଛି ମଣିଷ ମାତ୍ରେ ହିଁ ଭୁଲ, ମଣିଷ ଅଜ୍ଞାନର ବଶବର୍ତ୍ତା ହେଇଥାଏ, କିନ୍ତୁ ମଣିଷ ଅଜ୍ଞାନୀ ନୁହେଁ, ମଣିଷ ହେଉଛି ଜ୍ଞାନୀ। କାରଣ ମୁଁ ବି ଗୋଟେ ମଣିଷ, ମୋ ଭିତରେ ସାମାନ୍ୟ ଜ୍ଞାନର ଉଦୟ ହୋଇଛି। ତେଣୁକରି ମୁଁ ଚାହୁଁଛି ମଣିଷ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ। କାରଣ ମୋ ପାଖରେ ଯେଉଁ ମଣିଷ ଅଛି, ଯେଉଁ ମଣିଷତ୍ୱ ଅଛି, ମୁଁ ଯେଉଁ ମଣିଷ, ମୋ ଦେହରେ ରକ୍ତ ମାଂସ ହାଡ଼ ଅଛି, ସମସ୍ତଙ୍କ ଦେହରେ ରକ୍ତ ମାଂସ ହାଡ଼ ଅଛି। ଦେଶର ରାଷ୍ଟ୍ରପତିଙ୍କ ଠାରେ ରକ୍ତ ମାଂସ ହାଡ଼ ଅଛି, ଭଗବାନଙ୍କ ଠାରେ ରକ୍ତ ମାଂସ ହାଡ଼ ଅଛି। କାରଣ ଭଗବାନ ନିଜେ ଜନ୍ମଗ୍ରହଣ କରୁଛନ୍ତି ରାମଚନ୍ଦ୍ର ଅବତାରରେ, କୃଷ୍ଣ ଅବତାରରେ। ଆମେ ତେବେ ସ୍ୱୟଂ ଦିଅ ଜଗନ୍ନାଥଙ୍କୁ ଦେଖୁଛନ୍ତି। ତ ଆମ ଭିତରେ ଭଗବାନ ଭିତରେ କିଛି ଫରକ ନାହିଁ। ଆମେ ନିଜକୁ ଭଗବାନ ବନେଇ ପାରିବା, ଆମେ ନିଜକୁ ରାକ୍ଷସ ବନେଇ ପାରିବା। କଥା ହେଉଛି, ମୋର ଏଇସବୁ କହିବାର ଗୋଟିଏ ଉପାୟ ହେଉଛି ଆମେ କିପରି ନିଜକୁ ଦେବତା ବନେଇ ପାରିବା। ବଡ଼ କଥା ହେଇଯାଉଛି କି ନା, ବଡ଼ କଥା ନୁହେଁ। ଆମର କର୍ମ ଆମକୁ ଦେବତା ବନେଇଦେବ, ଆମ କର୍ମ ଆମକୁ ଭଗବାନ ବନେଇଦେବ। ତେଣୁକରି ଆମେ କିପରି ଭଲ କର୍ମ କଲେ ସମାଜରେ ସମ୍ମାନ ପାଇବା, ମଣିଷ ପଣିଆର ରାସ୍ତା ଅନ୍ୟମାନଙ୍କୁ ଦେଖେଇବା, ଆମ୍ଭେ ନିଜେ ଭଲ ମଣିଷ ହେବା ସହିତ ଅନ୍ୟମାନଙ୍କୁ ଉତ୍ତମ ମଣିଷ ରୂପରେ ଗଢ଼ି ତୋଳିବାର ରାସ୍ତା ଦେଖେଇବା। ସେଥିପାଇଁ ଏଇ ଛୋଟ ପ୍ରୟାସ ମୋର। ଭୁଲ ଥିଲେ କ୍ଷମା କରିଦେବେ। ଜ୍ଞାନୀ ମଣ୍ଡଳୀ, ସଜ୍ଜନ ମଣ୍ଡଳୀଙ୍କୁ ମୋର କ୍ଷମା ପ୍ରାର୍ଥନା। ଆଗତୁରା କ୍ଷମା ମାଗୁଛି ଆଜ୍ଞା, ମୁଁ ଜାଣିନି, କାରଣ ମୁଁ ବାଚାଳ ପିଲାଟିଏ, କାଳେ କିଛି ଭୁଲ ହେଇଯିବ, ମୋ ଭୁଲ ଧରିବେନି, ମୋତେ କ୍ଷମା କରିଦେବେ। ଆଉ ମୋର ଏ ଛୋଟ ପ୍ରୟାସରେ ମୁଁ ଅବିରତ ରହିବି। ମୁଁ ଯାହା ହୃଦୟଙ୍ଗମ କରିଛି ଯେ ଭଗବତ ଗୀତା ବିଗତ ଦ୍ୱାପର ଯୁଗରୁ, ଅର୍ଥାତ୍ ଆମେ ଯଦି ଗାଣିତିକ ଭାଷାରେ ଦେଖି ଆସିବା ପାଖାପାଖି 5000 ବର୍ଷ ହେବ ଏହା ଧରାପୃଷ୍ଠରେ ଅଛି। ଆଜିର ସମୟରେ ସବୁ ଲୋକ ଏହା ବିଷୟରେ ଜାଣନ୍ତି ନାହିଁ। ଜାଣିଛନ୍ତି ଗୀତା ଗୋଟେ ପୁସ୍ତକ, ଗୀତା ଗୋଟେ ପୂଜନୀୟ ଗ୍ରନ୍ଥ, କିନ୍ତୁ ଗୀତା ଆମ ଜୀବନରେ କିପରି ଭାବରେ ଉପାଦେୟ ହୋଇପାରିବ, ଆମ ଜୀବନକୁ କିପରି ଭାବରେ ଏହା ଆଲୋକିତ କରିପାରିବ ତାହା ବିଷୟରେ ଜ୍ଞାନ ନାହିଁ। ଏବଂ ମୋର ଏହି ମଧ୍ୟ ଦୂରଦୃଷ୍ଟି ଅଛି, ଆଗାମୀ ସମୟରେ, ଆଗାମୀ 5000 ବର୍ଷ ପରେ ମଧ୍ୟ ଲୋକ ଗୀତାକୁ ଭଲସେ ବୁଝି ନଥିବେ। କାରଣ ଗୋଟେ ଲୋକ ଯଦି ବୁଝିବା ପାଇଁ ଚାହିଁବ ସିଏ ବୁଝିବ। ତେଣୁକରି ଲୋକଙ୍କୁ ବୁଝିବା ପାଇଁ ମୋର ଏହି ପ୍ରୟାସ। ମୁଁ ଚାହୁଁଛି ଗୀତାର ଜ୍ଞାନକୁ ଆଧାର କରି, ମୁଁ କହୁନି କି ଗୀତାର 7 ଶ୍ଲୋକ ଆପଣ ଶିଖି ଦିଅନ୍ତୁ, ଗୀତାକୁ ନେଇକି ପ୍ରବଚନ ଦିଅନ୍ତୁ, କିନ୍ତୁ ଗୀତା ଆପଣଙ୍କ ଜୀବନରେ କିପରି ପ୍ରଭାବ ଆଣିପାରିବ, ଗୀତା ଆପଣଙ୍କ ଜୀବନକୁ ସରସ ସୁନ୍ଦର ମଧୁମୟ କିପରି କରିପାରିବ, ଗୀତା ଆପଣଙ୍କୁ କିପରି ସ୍ୱର୍ଗଠାରୁ ଭଗବାନଙ୍କ ପର୍ଯ୍ୟନ୍ତ ନେଇପାରିବ, ଗୀତା ଆପଣଙ୍କୁ କିପରି ମୋକ୍ଷ ପ୍ରଦାନ କରିପାରିବ, ଗୀତା କହିବାକୁ ଗଲେ ସାଂସାରିକ ଜୀବନରେ ଆପଣଙ୍କୁ କିପରି ସଫଳ ମଣିଷ ରୂପେ ବିବେଚନା କରାଇବ। ସେଥିପାଇଁ ଗୀତାର ପଥକୁ ଅଗ୍ରସର ହେବା ଆବଶ୍ୟକ, ଗୀତାର ପଥରେ ଚାଲିବା ଆବଶ୍ୟକ, ଗୀତାକୁ ପାଥେୟ କରିବା ଆବଶ୍ୟକ। ଚାଲନ୍ତୁ ବିଳମ୍ବ ନକରି ଭଗବତ ଗୀତାର ପ୍ରଥମ ଶ୍ଲୋକ ଆବୃତ୍ତି କରିବା। अथ प्रथमोऽध्यायः अर्जुन विषाद जोग। धृतराष्ट्र उवाच धर्मक्षेत्रे कुरुक्षेत्रे समवेतायुजुत्सवः मामका पाण्डवाश्चैव किम कुर्वत सञ्जय। यार अति सरल अर्थ ହେଉଛି,
ଏହାର ଆକ୍ଷରିକ ଅର୍ଥ ହେଉଛି ଯେ ଧୃତରାଷ୍ଟ୍ର ଜାଣିବା ପାଇଁ ଚାହିଁଛନ୍ତି, ସଞ୍ଜୟଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହେ ସଞ୍ଜୟ, ଏଇ ଭୂମିରେ ବା ଏଇ ଯୁଦ୍ଧ ଭୂମିରେ କୌରବମାନେ ପାଣ୍ଡବମାନେ କ'ଣ କଲେ? ଯୁଦ୍ଧ କରିବା ପାଇଁ ଯାଇଥିଲେ, ତାଙ୍କର ଫଳାଫଳ କ'ଣ ହେଲା? ଯୁଦ୍ଧ କଲେ କି ନାହିଁ? କାରଣ ତାଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଅଛି, ସବୁବେଳେ ଗୋଟେ ଆଶଙ୍କା ଅଛି, ମୋର ପୁତ୍ର ବା ଆମ ଦଳ ବା ଆମର କୌରବମାନେ ହାରିଯିବେନି ତ? ସେପଟେ କପଟିଆ କୃଷ୍ଣ ଅଛି, ଆମକୁ ହରେଇ ଦେବନି ତ? ମୋ ପୁଅମାନେ ହାରିଯିବେନି ତ? ପଣ୍ଡୁଙ୍କର ପୁତ୍ରମାନେ ଜିତିଯିବନି ତ? ସେଇ ଭୟରେ ସେ ଜାଣିବା ପାଇଁ ଚାହିଁଛନ୍ତି, ସଞ୍ଜୟଙ୍କୁ ପଚାରିଛନ୍ତି ଯେ ଯୁଦ୍ଧର ଫଳାଫଳ କ'ଣ ହେଲା, ଯୁଦ୍ଧ ହେଲା କି ନାହିଁ। ଏହା ହେଉଛି ଗୀତାର ଅର୍ଥ, ମହାଭାରତରେ ଗୀତାର ଅର୍ଥ। କିନ୍ତୁ ଭଗବାନ କୃଷ୍ଣ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଭଗବାନ କୃଷ୍ଣ ଯେଉଁ ଉଦାହରଣ ଦେଇଯାଇଛନ୍ତି, ଭଗବାନ କୃଷ୍ଣ ଯେଉଁ ଦୂରଦୃଷ୍ଟିରେ କହିଯାଇଛନ୍ତି, ଗୀତାରୁ ଆମେ କ'ଣ ଶିଖିବା, ଆମ ଜୀବନରେ ଏହାକୁ କିପରି ଲଗେଇ ପାରିବା, ଆମ ଜୀବନରେ ଏହାକୁ କିପରି ଉନ୍ମାଦନ କରିପାରିବା, ଆମ ଜୀବନରେ ଗୀତାର ଆଭାକୁ ପରିସ୍ପୃଷ୍ଟ କିପରି କରିପାରିବା, ମୁଁ ଏହାକୁ ଦାର୍ଶନିକ ଅର୍ଥରେ କହୁଛି। ମୋ ମତରେ ଏଠି ମୁଁ ମଣିଷର ଦୁଇଟା ରୂପକୁ ଦେଖିବା ପାଇଁ ଚାହୁଁଛି। ମୋ ମତରେ ଏଠି ଏଇ ଚରିତ୍ର, ଧୃତରାଷ୍ଟ୍ରଙ୍କ ଚରିତ୍ରରେ ମୋତେ ଦୁଇଟା ମଣିଷ ଦିଶୁଛନ୍ତି। ପ୍ରଥମ ମଣିଷ, ଧୃତରାଷ୍ଟ୍ର ହେଉଛନ୍ତି ଅନ୍ଧ, ଅର୍ଥାତ୍ ତାଙ୍କର ଚକ୍ଷୁ ନାହିଁ ବା ସେ ଅଜ୍ଞାନୀ। ଆମେ ଅଜ୍ଞାନୀକୁ ଅନ୍ଧ ବୋଲି କହିଥାଉ, କାରଣ ସେ ଭଲ ମନ୍ଦ ମଧ୍ୟ କିଛି ଫରକ ଜାଣିପାରୁନାହାନ୍ତି। ଆଉ ଜଣେ ହେଉଛି କ'ଣ, ତାଙ୍କର ଜିଜ୍ଞାସା, ସେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କିପରି ଜିତିବି। ଆଉ ତୃତୀୟ ବ୍ୟକ୍ତି ହେଉଛନ୍ତି ନିଜେ ସଞ୍ଜୟ। ସଞ୍ଜୟ କ'ଣ, ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ ଚେତନା ଶକ୍ତି ଅଛି, ଆଉ ଯିଏ ଧୃତରାଷ୍ଟ୍ରଙ୍କୁ ବାଟ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଏଇଟା ହେବ, ଏଇଟା ନାହିଁ। ଆପଣମାନେ ବୁଝିପାରିଲେ? ଏଠି ଧୃତରାଷ୍ଟ୍ରକୁ ଅନ୍ଧ କହିବାର କାରଣ କ'ଣ, ବା ଧୃତରାଷ୍ଟ୍ର ଚରିତ୍ର ମହାଭାରତରେ ସେ ଅନ୍ଧ। ଆମେ ଏହାକୁ ଆମ ଜୀବନରେ କିପରି ଉପଯୋଗ କରିପାରିବା, ଯେ ଅନ୍ଧ ଅର୍ଥାତ୍ ହେଉଛି ଅଜ୍ଞାନୀ, ଅନ୍ଧ ଅର୍ଥାତ୍ ହେଉଛି ମୂଢ଼, ଅନ୍ଧ ଅର୍ଥାତ୍ ହେଉଛି ମୂର୍ଖ, ଯେ ଆମ ଭିତରେ ଜ୍ଞାନ ରୂପକ ଚକ୍ଷୁ ଉଦୟ ହେଇନାହିଁ। ସଞ୍ଜୟ ରୂପକ ଜ୍ଞାନୀ ଲୋକ ଆମର ଅନ୍ଧକାର ରୂପକ ଜୀବନକୁ ଆଲୋକିତ କରିବ, ଅର୍ଥାତ୍ ଆମ ଅନ୍ଧ ଆଖିରେ ଆମେ ଯାହା ଦେଖିପାରୁନାହିଁ, ସଞ୍ଜୟ ତାକୁ ଦେଖେଇବେ। ବୁଝିପାରିଲେ ନା? କିଛି ଡାଉଟ୍ ରହିଲେ ଆପଣମାନଙ୍କର? ଯଦି କିଛି ଡାଉଟ୍ ଥିବ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଆପଣ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କର ଉତ୍ତର ମଧ୍ୟ ଦେଇଦେବି। ଗୋଟିଏ ସରଳ ଉପାୟ, ଯେ ଅଜ୍ଞାନ ହେଉଛି ଧୃତରାଷ୍ଟ୍ର, ଯେ କିଛି ଜାଣିପାରୁନାହିଁ। ଆମ ମଣିଷର ଏହା ହେଉଛି ଗୋଟେ ଫେଜ୍, ଇଂରାଜୀରେ ଯାହାକୁ କହନ୍ତି ଆମେ ଫେଜ୍, ଗୋଟେ ଅବସ୍ଥା, ଯେ ଅଜ୍ଞାନ। ଅଜ୍ଞାନକୁ କିଏ ଦୂର କରିବ ନା ଜ୍ଞାନ। ଜ୍ଞାନ କାହା ପାଖରେ ଅଛି? ଜ୍ଞାନ ଅଛି ସଞ୍ଜୟଙ୍କ ପାଖରେ, କାରଣ ତାଙ୍କ ପାଖରେ ଦିବ୍ୟ ଚକ୍ଷୁ ଅଛି, ସେ ଜାଣିପାରୁଛନ୍ତି ଏଇଟା ହେବ, ଏଇଟା ନାହିଁ, ଏଇଟା ଘଟିଲା, ଏଇଟା ଘଟିଲା ନାହିଁ। ତେଣୁକରି ଧୃତରାଷ୍ଟ୍ର ନିଜର ଅଜ୍ଞାନ ବଶତଃ ମୋହରେ ପଡ଼ି ସବୁବେଳେ ଚାହିଁଛନ୍ତି ପାଣ୍ଡବମାନଙ୍କୁ ପରାଜୟ କରିବା ପାଇଁ। ନିଜର ପୁତ୍ର ଯେଉଁମାନେ ଅଧର୍ମ, ଯେଉଁମାନେ ବିଧର୍ମୀ, ଯେଉଁମାନେ ଅଧର୍ମର ପ୍ରସ୍ତରେ ବାଟ ଚାଲୁଛନ୍ତି, ତାଙ୍କୁ ଚାହୁଁଛନ୍ତି କଳେ ବଳେ କୌଶଳେ ବିଜୟ କରିବା ପାଇଁ। ସେ ଭାବୁଛନ୍ତି କପଟି କୃଷ୍ଣ କାଳେ ପାଣ୍ଡବମାନଙ୍କୁ ଜିତେଇ ଦେବ, ମୋ ଉପମାନ ଜିତିଯାଆନ୍ତୁ। ଏଠୁ ଆମେ କ'ଣ ଶିଖିଲେ, ଯେ ଯେହେତୁ ଆମେ ଅଜ୍ଞାନୀ, ଯେହେତୁ ଧୃତରାଷ୍ଟ୍ର ହେଉଛନ୍ତି ଅଜ୍ଞାନୀ, ତାଙ୍କ ପାଖରେ ଜ୍ଞାନ ଉଦୟ ହେଇନି, ସେ ଭଲ ମନ୍ଦ ମଧ୍ୟରେ ଫରକ ଜାଣିପାରୁନାହାନ୍ତି। ଜ୍ଞାନର ଉଦୟ କେମିତି ହେବ ନା ତାଙ୍କ ପାଖରେ ଯେତେବେଳେ ଜ୍ଞାନ ପଶିବ, ଜ୍ଞାନ କିପରି ପଶିବ, ସଞ୍ଜୟ ତାଙ୍କ ଭିତରେ ଜ୍ଞାନ ପୂରେଇବେ। ସଞ୍ଜୟଙ୍କ ପାଖରେ ଦିବ୍ୟ ଚକ୍ଷୁ ଅଛି। ଏଇଟା ଅତି ସରଳ ଭାଷା ହେଇଗଲା, ଆପଣ ବୁଝିପାରିଲେ? ଯେତେବେଳେ ସଞ୍ଜୟ ରୂପକ ଦିବ୍ୟ ଜ୍ଞାନ ଆମ ଭିତରେ ଉଦୟ ହେବ, ଧୃତରାଷ୍ଟ୍ର ରୂପକ ଅନ୍ଧକାର ଅଜ୍ଞାନୀ ମଣିଷଟି ଅଟୋମେଟିକାଲି ବିଲୋପ ହେଇଯିବ, ଆମ ମଧ୍ୟରେ ଜ୍ଞାନର ଚକ୍ଷୁ ଉଦୟ ହେବ, ଆମେ ଜୀବନରେ ସଫଳ ହେଇପାରିବା। ଏଇଆ ହେଲା ଆଜିର ପ୍ରଥମ ଶ୍ଲୋକର ମୋର ବିଶ୍ଳେଷଣ। ଆଶା କରୁଛି ଆପଣମାନେ ନିଶ୍ଚିତ ବୁଝିପାରିବେ, ଏହାକୁ ନିଜ ଜୀବନରେ ଉପଯୋଗ କରିବେ, ଆଉ ନିଜର ଜୀବନର ପଥକୁ ଅଗ୍ରସର କରିବେ, ଧର୍ମ ପଟରେ ନିଶ୍ଚିତ ଚାଲିବେ, ଭଲ କର୍ମ କରିବେ, ଭଲ ଫଳର ଆଶା ରଖିବେ। ଆଉ ସବୁଦିନ ଭଗବତ ଗୀତାର ଗୋଟେ ଗୋଟେ ଶ୍ଲୋକ ପାଠ କରନ୍ତୁ। ଆମେ ତ ନିଶ୍ଚିତ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁଦିନ ଗୋଟେ ଗୋଟେ ଶ୍ଲୋକ ପାଠ କରିବା। ଆଜି ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକଟି ପାଠ କଲେ, ତା'ର ଅର୍ଥ ବୁଝିଲେ, ଏବଂ ଆମ ଜୀବନରେ ଏହା କିପରି ଜଡ଼ିତ, ଆମ ଜୀବନକୁ କିପରି ଉନ୍ନତ କରିପାରିବ ତାହା ମଧ୍ୟ ବୁଝିଲେ। ଗତକାଲି ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ ପଢ଼ିବା, ତାହାର ଅର୍ଥ ବୁଝିବା, ଏବଂ ଏହା ଆମ ଜୀବନରେ କିପରି ପ୍ରୟୋଗ ହୋଇପାରିବ ତାହା ମଧ୍ୟ ଜାଣିବା। ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।